ନମସ୍କାର। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ତତ୍ପୁରୁଷ ସମାସ ଉପରେ, ଏବେ ପରବର୍ତ୍ତୀ ସମାସ କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? ଏକାଧିକ ପଦ ମିଳିତ ହୋଇ ଏକକୁ ଅଥବା ଏକ ବସ୍ତୁକୁ ବା ଏକ ବ୍ୟକ୍ତିକୁ ବା ଯେ କୌଣସି ଏକକୁ ବୁଝାଇଲେ କର୍ମଧାରୟ ସମାସ ହୁଏ। ଆମେ କ'ଣ ବୁଝିଲେ? ଏକାଧିକ ପଦ ମିଳିତ ହେବ, ଗୋଟିଏ ପଦରେ ପ୍ରକାଶ କରାଯିବ। ଏହା ତିନି ପ୍ରକାରର: ବିଶେଷଣ ଯୁକ୍ତ ବିଶେଷ୍ୟ, ବିଶେଷଣ ଯୁକ୍ତ ବିଶେଷଣ, ବିଶେଷ୍ୟ ଯୁକ୍ତ ବିଶେଷ। ଏହିପରି ତିନି ପ୍ରକାର ଭାବରେ ଆମେ କର୍ମଧାରୟ ସମାସ କରିପାରିବା। ଆମେ କ'ଣ ଜାଣିଲେ? ଏକାଧିକ ପଦ ମିଳିତ ହୋଇ ଏକକୁ ବୁଝିବ, ତାମାନେ ଏକ ବସ୍ତୁକୁ ବୁଝିବ, ବ୍ୟକ୍ତିକୁ ବୁଝିବା, ଯେକୌଣସି ଏକକୁ ବୁଝେଇଲେ ଆମେ ତାକୁ କର୍ମଧାରୟ ସମାସ କହିବା। ବିଶେଷଣ ଯୁକ୍ତ ବିଶେଷଣ କିପରି? ବିଶେଷ୍ୟ ଯୁକ୍ତ ବିଶେଷ୍ୟ, ବିଶେଷ୍ୟ ବିଶେଷ୍ୟ, ବିଶେଷଣ ବିଶେଷ୍ୟ, ବିଶେଷଣ ଯୁକ୍ତ ବିଶେଷଣ। ତେଣୁ ବିଶେଷଣ ଯୁକ୍ତ ବିଶେଷ୍ୟ କିପରି ହେବ? ଧବଳ ଅଟେ ବସ୍ତ୍ର, ଧବଳ ବସ୍ତ୍ର, ତାମାନେ ଧବଳ ହେଲା ବିଶେଷଣ। ଧବଳ ମିନ୍ସ ଧଳା, ଧବଳର ଅର୍ଥ ଧଳା ବସ୍ତ୍ର, ଧବଳ ବସ୍ତ୍ର, ଧବଳ ଅଟେ ବସ୍ତ୍ର, ଧବଳ ବସ୍ତ୍ର ମାନେ ଧଳା ବସ୍ତ୍ର, ତାମାନେ ଧବଳଟା ହେଲା ବିଶେଷଣ। ବିଶେଷଣ କାହାକୁ କୁହନ୍ତି? ଯିଏ ବିଶ୍ଳେଷଣ କରେ, ଯିଏ ବିଶେଷ୍ୟ ଓ ସର୍ବନାମକୁ ବିଶ୍ଳେଷଣ କରେ ତାହାକୁ ଆମେ ବିଶେଷଣ କହୁ, ବା କୌଣସି ବିଶେଷ୍ୟର ଗୁଣ ଧର୍ମ ବିଷୟରେ କହେ ତାକୁ କହୁ। ତେଣୁ ବର୍ତ୍ତମାନ ଆମେ ବିଶେଷ୍ୟ ପଦ ବସ୍ତ୍ର, ବସ୍ତ୍ରକୁ ଆମେ ଦେଖିଲେ ଧବଳ ବସ୍ତ୍ର, ତାମାନେ ବସ୍ତ୍ରର ଗୁଣ ବିଷୟରେ କହିଲା, ନେଳିଆ ବସ୍ତ୍ର କି ଧଳା ବସ୍ତ୍ର, ଏଇଟା ଧଳା ବସ୍ତ୍ର କହିଲା, ତାମାନେ ଧବଳ ବସ୍ତ୍ର କହିଲେ ବିଶେଷଣ ସହିତ ବିଶେଷ୍ୟ ମିଶିଲା, ଏବଂ ମିଶିଲା ପରେ ଧବଳ ବସ୍ତ୍ର ଏକ ପଦରେ ସମାସ ପ୍ରକାଶ କରାଗଲା। ଆମେ ସେଥିପାଇଁ କହିବା ବିଶେଷଣ ଯୁକ୍ତ ବିଶେଷ୍ୟ, ଏଇଟା କର୍ମଧାରୟ ସମାସରେ ଯିବ। ନୀଳ ଅଟେ ଆକାଶ, ତାମାନେ ଆକାଶ କିପରି? ନୀଳ, ନୀଳ ଅଟେ ହେଲା ବିଶେଷଣ, ନୀଳାକାଶ ଏକ ପଦରେ ସମାସରେ ପ୍ରକାଶ କଲେ ଆମେ କ'ଣ କରିବା? ନୀଳାକାଶ। ପ୍ରଧାନ ଅଟନ୍ତି ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେହିପରି ଚିରାକନା, ସଜ୍ଜନ, ପୂର୍ଣ୍ଣଚନ୍ଦ୍ର, ଚଳଚ୍ଚିତ୍ର, ସଜ ଫୁଲ, ବାସି ପଖାଳ, ବାସି ଅଟେ ପଖାଳ, ବାସି ପଖାଳ, ମିଷ୍ଟା ଆଳାପ, ଲୁଣ ପାଣି, ତୀକ୍ଷ୍ଣ ସ୍ୱର, ତୀକ୍ଷ୍ଣ ଅଟେ ସ୍ୱର, ତାମାନେ ତୀକ୍ଷ୍ଣ ସ୍ୱର, ତାହେଲେ ତୀକ୍ଷ୍ଣଟା ହେଲା ଏଠି ବିଶେଷଣ, ସ୍ୱର ହେଲା ବିଶେଷ୍ୟ। ଲୁଣ, ଲୁଣିଆ ପାଣି କିପରି ହେଲା? ନା ପାଣି ହେଲା କ'ଣ? ବିଶେଷ୍ୟ, ଲୁଣ, ଲୁଣା ପାଣି, ଲୁଣ ହେଲା ଏଠି ବିଶେଷଣ। ସେହିପରି ଭାବରେ ଆମ କର୍ମଧାରୟ ସମାସ ବୋଲି କହିବା। ବିଶେଷଣ ଯୁକ୍ତ ବିଶେଷଣ, ତାମାନେ ଦୁଇଟା ବିଶେଷଣ ପଦ ଲାଗି ଏକ ପଦରେ ପ୍ରକାଶ ହେଇ କ'ଣ ହେବ? ନା କର୍ମଧାରୟ ସମାସ ହେବ। ନରମ ଗରମ, ନରମ ମଧ୍ୟ ଗୋଟେ ବିଶେଷଣ, ନରମ ଯେ ନରମ ସେ ଗରମ, ନରମ ଆଉ ଗରମ ଦୁଇଟାଙ୍କ ବିଶେଷଣ ପଦ, ଏଇଟା ହେଉଛି କର୍ମଧାରୟ ସମାସ। ଯେ ଭୀମ ସେ କାନ୍ତ, ସେ ହେଲା ଭୀମକାନ୍ତ। ଯେ ଶୀତ ସେ ଉଷ୍ଣ, ଶୀତ ଶୀତୋଷ୍ଣ, ଏକ ପଦରେ ସମାସରେ ପ୍ରକାଶ ହେଲେ କ'ଣ ହେବ? ଶୀତୋଷ୍ଣ। ସେହିପରି ମୃଦୁ ମନ୍ଦ, ଧୀର ସ୍ଥିର, ଶାନ୍ତ ଶିଷ୍ଟ, ଜୀବନ ମୃତ, ଜୀବନ ଓ ଅମୃତ, ଏ ଦିନକ ମିଶିଲେ ଜୀବନ ମୃତ। ଉଚ୍ଚ ନୀଚ, ଧନୀ ମାନୀ, ମୂର୍ଖ ପଣ୍ଡିତ, କ୍ଳାନ୍ତ ଶାନ୍ତ, ଏକାଧିକ ବିଶେଷଣ ଏକ ବିଶେଷକୁ ବୁଝାଉଥାଏ। ତାମାନେ ଏଠି ଆମେ ବିଶେଷଣ ଯୁକ୍ତ ବିଶେଷଣର କ'ଣ ହେଲା ନା ସଂଯୋଗ କରି ଆମେ ସମାସ କଲେ, ତେଣୁ ଆମେ ଏହାକୁ କର୍ମଧାର ସମାସ ବୋଲି କହିବା। ବିଶେଷ୍ୟ ଯୁକ୍ତ ବିଶେଷ, ତାମାନେ ଦୁଇଟି ବିଶେଷ୍ୟ ପଦ ଲାଗି ସମାସ ହେଲେ ସେଇଟା କର୍ମଧାର ସମାସ ହେବ। ରାଜା ଅଟନ୍ତି ଋଷି, ବା ଯେ ରାଜା ସେ ଋଷି, ରାଜଶ୍ରୀ। କୈଳାସ ଅଟେ ପର୍ବତ, ବା ଯେ କୈଳାସ ସେହି ପର୍ବତ, କୈଳାସ ପର୍ବତ, ତାମାନେ ରାଜଶ୍ରୀ। ରାଜା ଗୋଟେ ବିଶେଷ୍ୟ ପଦ, ଋଷି ମଧ୍ୟ ଗୋଟେ ବିଶେଷ୍ୟ ପଦ, ଏ ଦୁଇଟାଙ୍କ ମିଶିଲେ ରାଜଶ୍ରୀ।
ରାଜ ଋଷି ରାଜଶ୍ରୀ। ସେହିପରି ଦେବଶ୍ରୀ ବ୍ରହ୍ମଶ୍ରୀ ବଟବୃକ୍ଷ ରାମାୟଣ ଗ୍ରନ୍ଥ ଗଙ୍ଗା ନଦୀ ଜୟଦେବ କବି କଲିକତା ନଗରୀ ଇତ୍ୟାଦି ଗୋଟିଏ ଗୋଟିଏ କର୍ମଧାରୟ ସମାସ। କର୍ମଧାର ସମାସରେ ପୂର୍ବ ପଦ ମହତ୍ ମହାନ ବା ମହତ୍ ଥିଲେ ମହା ହୁଏ। ମହତ୍ ଅଟେ ପୁଣ୍ୟ ମହାପୁଣ୍ୟ ମହତ୍ ଅଛି ଏଇଟା ମହାପୁଣ୍ୟ ହୋଇଯିବ। ମହାନ ଅଟନ୍ତି ପୁରୁଷ ମହାପୁରୁଷ ଏସବୁ କର୍ମଧାର ସମାସରେ ଯାଉଅଛି। କର୍ମଧାର ସମାସରେ କେତେକ ସ୍ୱତନ୍ତ୍ର ପ୍ରୟୋଗ ମଧ୍ୟ ଅଛି। ଅନ୍ୟ ଗ୍ରାମ ଗ୍ରାମାନ୍ତର ଅନ୍ୟ ଧର୍ମ ଧର୍ମାନ୍ତର ତାମାନେ କେତେ ଗୁଡ଼ିଏ ବିଷୟକୁ ବା ବ୍ୟବହାରକୁ ଆମେ ଲକ୍ଷ୍ୟ କରିବା ବା ଧ୍ୟାନ ଦେବା ଯାହାଦ୍ୱାରା କି ଆମେ ବିଶେଷ ଭାବରେ ଏହାକୁ ବ୍ୟବହାରରେ ଲଗାଇ ପାରିବା। ତେଣୁ ଆମେ କର୍ମଧାର ସମାସ ବୁଝିଲେ ଏକାଧିକ ପଦ ମିଳିତ ହୋଇ ଏକ ପଦକୁ ପ୍ରକାଶ କଲେ କର୍ମଧାର ସମାସ ହୁଏ। କର୍ମଧାର ସମାସ ତିନି ପ୍ରକାରର ଗୋଟେ ହେଲା ବିଶେଷଣ ଯୁକ୍ତ ବିଶେଷ୍ୟ, ବିଶେଷଣ ଯୁକ୍ତ ବିଶେଷଣ, ବିଶେଷ୍ୟ ଯୁକ୍ତ ବିଶେଷ୍ୟ ଏହିପରି। ତାପରେ ଆମେ ଆଲୋଚନା କରିବା ମଧ୍ୟପଦ ଲୋପୀ କର୍ମଧାରୟ କ'ଣ, ଉପମେୟ କର୍ମଧାରୟ କ'ଣ। ଧନ୍ୟବାଦ।